ତ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ କହିସାରିଛି କି ମୁଁ ଆମ ଗାଁକୁ ଆସିଛି ବୋଲି। ଗାଁକୁ ଆସିଛି ବୋଲି ଅବଭିୟସଲି ତ ଭଲରେ ରହିବି, ଖୁସିରେ ରହିବି। ତା ମାନେ ନୁହେଁ କି ମୁଁ ଶାଶୁଘରେ ଭଲରେ ରୁହେନି ବୋଲି। ଶାଶୁଘରେ ବହୁତ ହି ଭଲରେ ରୁହେ, ବହୁତ ହି ଖୁସିରେ ବି ରୁହେ। ବାସ୍ ଖାଲି ମୋର ଗୋଟିଏ ମନ ଦୁଃଖ, ଏକା ରହିବା। କିନ୍ତୁ ଗାଁକୁ ଆସିଲେ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ହେଇ ରହୁ, ସେଥିପାଇଁ ଗାଁକୁ ଆସିଲେ ଟିକେ ଡବଲ୍ ଖୁସି। ସେଠି ମୁଁ ଏକା ରହେ, ସେ ଗୋଟିଏ ହିଁ ମୋର ସବୁଠୁ ବଡ଼ ଦୁଃଖ। କ'ଣ କରିବା, ସେମିତି ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିକି ରହିବା ପାଇଁ ପଡ଼ିବ। ତ ଏବେ ଆସି ଟାଇମ୍ 7ଟା ହେଇଗଲାଣି। ଆମର ଗାଧୁଆ ବି ଶେଷ, ଆଉ ମୁଁ ରେଡ଼ି ବି ହେଇସାରିଲିଣି। ଏବେ ରୋଷେଇ କରିବା ପାଇଁ ଯିବା। ଆମ ଗାଁରେ ଆଜିର ମୋର ଏ ଦିନ କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରୁ ବାହାରକୁ ଆସିଲି। ଆଉ ବାହାରେ ଆସିକି ଦେଖିଲି ତ ବୋଉ ବଡ଼ି ପକାଉଛି। ତ ଭାବିଲି ମୁଁ ବୋଉକୁ ଟିକେ ହେଲ୍ପ କରିବି। ଆରେ ବାବା, ମୁଁ ଏମିତି ରେଡ଼ି ହେଉଛି, ଯିଏ ଭିଡ଼ିଓ ଦେଖିବେ ଭାବିବେ କି ମୁଁ କିଛି ପାହାଡ଼ ଟେକିବା ପାଇଁ ଯାଉଛି। ଆକ୍ଚୁଆଲି ସେମିତି କିଛି ବି ନାହିଁ। ମୁଁ ବୋଉକୁ ଭାବିଲି ଟିକେ ହେଲ୍ପ କରିବି। ବଡ଼ି ପକାଇବା ମୋତେ ସେତେ ଆସେନି, ଜଷ୍ଟ ଟିକେ ଟିକେ ଆସେ। ଫିର୍ ବି ଟ୍ରାଏ କରୁଛି। ବଟ୍ ବୋଉ ମୋର ଭୁଲକୁ ମୋତେ ସେଠି ବସି କହୁଛି କି ଏମିତି ପକା, ସେମିତି ପକା, ଏମିତି କର, ସେମିତି କର। ଆଉ ସେପଟେ ପଛରେ ଭାଉଜ ବସିଛନ୍ତି, ତାଙ୍କ ସହ ବି ଟିକେ ଦୁଃଖ ସୁଖ ଏଣ୍ଟରଟେନମେଣ୍ଟ ହେଇଯାଉଛି। ଗାଁକୁ ଆସିଲେ ମୋର ଦିନ ହିଁ ଏମିତି କଟିଯାଏ। ତ ଚାଲନ୍ତୁ, ବଡ଼ି ପକାଇ ସାରିବା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏବେ ଆମର ବଡ଼ି ପକା ସରିଗଲା। ଆଉ ଶୁଖେଇବାର ଦାୟିତ୍ୱଟା ମୋତେ ହିଁ ଦେଇଦେଇଛନ୍ତି। ଯେହେତୁ ବୋଉ କହିଛି, ତ ଶୁଖେଇବା ପାଇଁ ଯିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମ ପୁଅ ଏଠି ବସି ମୋବାଇଲ ଦେଖୁଛି। ତାର ମୋବାଇଲ ଭଲ ତ ସିଏ ଭଲ, ସେ ଆଉ କିଛି ବି ଶୁଣିବ ନାହିଁ। ଛାତରେ ବହୁତ ଜୋରରେ ଖରା ହେଇଛି ଆଜି। ବଡ଼ି ବଡ଼ି ଶୁଖି ପାରୁଛି କି ନାହିଁ, ସେଇଟା ଜଣା ନାହିଁ। ଦେଖିବା କ'ଣ ହେଉଛି। ଏବେ ବଡ଼ି ଶୁଖା ବି ସରିଗଲା ଆଉ ରୋଷେଇ କରିବା ପାଇଁ ମୁଁ ଆସିଗଲି। ରୋଷେଇ କଲେ ପୁଣି ଖାଇବୁ, କାହିଁକିନା ବହୁତ ଜୋରେ ଖରା ବି ହେଇଯାଉଛି। ତ ମୁଁ ଅଲରେଡ଼ି ଭାତ ବସେଇ ସାରିଛି। ଏବେ ମୁଁ ପରିବା କାଟୁଛି। ମୋ ହାତ ତ ବହୁତ ଜୋରରେ ତାତି ଯାଉଛି ଆଉ ସେ ଡେକ୍ଚି ବି ମୁଁ ଭଲରେ ଟେକି ବି ପାରୁନି। ଏବେ ଭଲ। ଇଏ ହେଉଛି ପଖାଳ ଭାତ, ଲୁଣ ଲଙ୍କା ପିଆଜ ମାଛ ମୁଣ୍ଡା ତରକାରୀ, ଇଏ ଶାଗ ଭଜା ଆଉ ଭଣ୍ଡା ଭଜା। ଆମେ ତ ଖାଇବା ପାଇଁ ବସିଗଲୁ। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସିଲେ ଆମେ ମିଶିକି ଖାଇବା। ଏ ଛୁଆକୁ ଟିକେ ଦେଖନ୍ତୁ। ଏ ଛୁଆ ଏତେ ଦୁଷ୍ଟ ହେଉଛି, ମୋ ଗୋଡ଼କୁ ଟୋଟାଲି ବି ଛାଡ଼ୁନି, ସେମିତି ଜାବୁଡ଼ିକି ଧରିକି ଅଛି। ଯେତେ କହିଲେ ବି ମାନୁନି କି ଶୁଣୁନି। ବହୁତ ସାରା ଦୁଷ୍ଟ ହେଉଛି ଏ ଛୁଆ। ଏ ଛୁଆ ଫଟୋ ଉଠେଇବା ପାଇଁ କି ପୋଜରେ ବସିଛି ଦେଖନ୍ତୁ। 有人， ଏମାନେ ତ ଦୁଷ୍ଟ ଏମିତି ହିଁ ହେବେ, କାହିଁକି ନା ଏମାନଙ୍କର ବୟସଟା ହିଁ ସେଇଆ। ପିଲାବେଳେ ମୁଁ କିମ୍ବା ଆପଣମାନେ ତ ଏମିତି ଦୁଷ୍ଟ ନିଶ୍ଚୟ ହେଇଥିବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆମ ସହ ରହିବ, ତାହେଲେ ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ନମସ୍କାର, ଓମ୍ ସାଇରାମ।